ତନ୍ତ୍ରରେ ନୂଆ ଏକ ପରମ୍ପରା ଆରମ୍ଭ କରୁଛି ବିଜେଡି। ନେତା ଆଉ ଗାଁ ଗାଁ ବୁଲୁନାହାନ୍ତି, ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ସୁଖ ଦୁଃଖ ପଚାରୁନାହାନ୍ତି, ବରଂ କହିଦେଇ ଆସୁଛନ୍ତି ଯଦି ଅସୁବିଧା ହେଉଛି ମୋ ବସାକୁ ଆସ, ସେଇଠି ବସିବା ଆଉ ସୁଖ ଦୁଃଖ ହେବା। ଆପଣଙ୍କ ସମ୍ମୁଖରେ ଥିବା ଭିଡିଓରେ ଖଚାଖଚ ଭିଡ଼ ଅଛି। ଭିଡ଼ କେଉଁ ଗୋଟିଏ ସଭାର ଏକଥା ବୁଝିବାକୁ କୌଣସି ଦୁବିଧା ନାହିଁ, କିନ୍ତୁ ଆମେ କହୁଥିବା କଥାର ଅସଲକ୍ଷ୍ୟ ସେଇଠି ଅଛି। ସଭାରେ ବସିଛନ୍ତି ବେଗୁନିଆର ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ, ପାଖରେ ତାଙ୍କ ନିର୍ବାଚନ ମଣ୍ଡଳୀର ହାତ ଗଣତି କେତୋଟି ପଞ୍ଚାୟତର ଲୋକ। କିନ୍ତୁ ସଭାସ୍ଥଳ ବେଗୁନିଆ ନିର୍ବାଚନ ମଣ୍ଡଳୀର କେଉଁ ଗାଁ କି ପଞ୍ଚାୟତ କାର୍ଯ୍ୟାଳୟ ନୁହେଁ, ଏହା ହେଉଛି ଖୋର୍ଦ୍ଧା ପିଡବ୍ଲ୍ୟୁଡି ଡାକ ବଙ୍ଗଳା। ବେଗୁନିଆ ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଖୋର୍ଦ୍ଧାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ବିଧାୟକଙ୍କ ସମେତ ଉଭୟ ବ୍ଲକର ବିଡିଓ, ଯନ୍ତ୍ରୀ, ଠିକାଦାରଙ୍କୁ ନେଇ ଏହି ଜରୁରୀ ବୈଠକରେ ଉପସ୍ଥିତ ଅଛନ୍ତି। ଆମର ପ୍ରଶ୍ନ, ସୁବିଧା ଆଉ ଅସୁବିଧା ଯଦି ବେଗୁନିଆବାସୀଙ୍କର, ଖୋର୍ଦ୍ଧାରେ କାହିଁକି ହେବ ବୈଠକ? ବେଗୁନିଆରେ ସମସ୍ତ ସୁବିଧା ଥାଇ ବି ସରକାରଙ୍କ ଅର୍ଥ ଶ୍ରାଦ୍ଧ କରି ଏଠି କ'ଣ ପାଇଁ ଆଲୋଚନା ହେଉଛି? ବନ୍ୟା ଜଳ ମାଡ଼ି ବେଗୁନିଆ ବ୍ଲକର 6ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି, କୃଷକର ମେରୁଦଣ୍ଡ ଭାଙ୍ଗିଛି। ଧାର କରଜ କରି ଧାନ ଫସଲ କରିଥିବା ଚାଷୀ ଏବେ ଭାଗ୍ୟକୁ ନିନ୍ଦୁଛି। ଏଭଳି ବିପଦ ବେଳେ ବିଧାୟକଙ୍କ ଦେଖା ନଥିଲା, କିନ୍ତୁ ଖୋର୍ଦ୍ଧାରେ ବୈଠକ କରି ଆଗାମୀ ନିର୍ବାଚନରେ ଆସନ ପକ୍କା କରିବାକୁ ଯୋଜନା ଚଳାଇଛନ୍ତି ରାଜେନ୍ଦ୍ର। 2019 ସାଧାରଣ ନିର୍ବାଚନରେ ମାତ୍ର 13 ଦିନରେ 20,000 ଉର୍ଦ୍ଧ ଭୋଟରେ ବେଗୁନିଆବାସୀ ତାଙ୍କୁ ବିଧାୟକ କଲେ, ହେଲେ ବିକାଶ କଥା ଦିନେ ବି ଭାବିଲେନି ରାଜେନ୍ଦ୍ର। ବେଗୁନିଆ ଟାଉନହଲ ନିର୍ମାଣ କାର୍ଯ୍ୟ ଏବେ ଅଧା ପନ୍ତରିଆ ହୋଇପଡ଼ିଛି, ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କୋର୍ଟ କାର୍ଯ୍ୟକାରୀ ହେଉନି, ଜିମ୍ ସେଣ୍ଟର, ପାର୍କ, ଶୌଚାଳୟ, ଯାତ୍ରୀ ବିଶ୍ରାମାଗାର ବନ୍ଦ ହୋଇପଡ଼ିଛି। ବେଗୁନିଆବାସୀ ଯେଉଁ ଆଶା ନେଇ ବିଧାୟକଙ୍କୁ 13 ଦିନରେ ବିଜୟ ମୁକୁଟ ପିନ୍ଧାଇଥିଲେ, ସେ ଆଶା ଏବେ ଆଶାରେ ରହିଯାଇଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।